କଟକ କେନ୍ଦ୍ରରୁ। ପ୍ରଚାର କରୁଛୁ କାର୍ଯ୍ୟକ୍ରମ ଯୁବବାଣୀ। ଶୁଣିବା ଆଲୋଚନା ସଙ୍କଟରେ ପୃଥିବୀ। ଆଲୋଚନା କରୁଛନ୍ତି ସତୀଶ କୁମାର ବିଶ୍ୱାଳ। 31 ମାର୍ଚ୍ଚ 2021 ଅପରାହ୍ନରେ ଆକାଶବାଣୀ କଟକରେ ପାରାଦୀପରେ କାର୍ଯ୍ୟ କରୁଥିବା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ସାକ୍ଷାତକାର ଦେଉଥିଲା। ପରିବେଶ ସୁରକ୍ଷା ତଥା ସବୁଜିମା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସେ ନିଜର ସମସ୍ତ ଦରମାକୁ କେବଳ ବୃକ୍ଷରୋପଣରେ ବ୍ୟୟ କରୁଛନ୍ତି। ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟ ପାଇଁ ତାଙ୍କର ତ୍ୟାଗ ଓ ନିଷ୍ଠା ପ୍ରତ୍ୟେକଙ୍କ ପାଇଁ ଏକ ଦୃଷ୍ଟାନ୍ତ। ଏଇ କଥାଟି ଶୁଣୁଥିଲା ବେଳେ ମୁଁ ମନେ ମନେ ଭାବୁଥିଲି, ସତରେ ଯଦି ପ୍ରତ୍ୟେକ ଗାଁରେ କିଛି କିଛି ଯୁବକ ଏଇ କଥାଟି ନିଜ ଜୀବନ ରାସ୍ତାରେ ଅନୁକରଣ କରନ୍ତେ, ତେବେ ଆମ ଗାଁ, ଆମ ଅଞ୍ଚଳ, ଆମ ରାଜ୍ୟ ଓ ଦେଶ ସ୍ୱର୍ଗରେ ପରିଣତ ହୋଇଯାଆନ୍ତା। ଏବେ ମାନବ ଓ ଜୀବଜଗତ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇଛି ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନ। ତତଲା କଡ଼େଇ ପରି ପୃଥିବୀ ଉତ୍ତପ୍ତ ରହିଥିବା ପରି ମନେ ହେଉଛି। ପୃଥିବୀର ସବୁ ମାଧୁର୍ଯ୍ୟ ବିଲୁପ୍ତ ହୋଇଯାଉଛି। ତାର ପରିବେଶ, ପାହାଡ଼ ପର୍ବତ, ନଦୀ ଝରଣା, ପଶୁ ପକ୍ଷୀ ଓ ମଣିଷ ପଣିଆ ଥିବା ମଣିଷଙ୍କୁ ନେଇ ପୃଥିବୀରେ ମିଳୁଥିଲା ସ୍ୱର୍ଗ ସୁଖ। ଏହି ସ୍ୱର୍ଗସମ ପୃଥିବୀରେ ମୋଟର ସାଇକେଲ ପମ୍ପଚର ହେବାକୁ ଆଉ କଣ୍ଟାର ଆବଶ୍ୟକ ହେଉନାହିଁ। ପିଚୁର ଗରମକୁ ଟାୟାର ସମ୍ଭାଳି ପାରୁନି। ତତଲା ପିଚୁ ଉପରେ ଯାଉଥିବା ମୋଟର ସାଇକେଲ ଆପେ ଆପେ ପମ୍ପଚର ହେଇଯାଉଛି। କେବଳ ପ୍ରଚଣ୍ଡ ରୌଦ୍ରତାପ ପାଇଁ ରାସ୍ତାଘାଟ ଏବେ ଜନଶୂନ୍ୟ ହୋଇପଡୁଛି। ଜନଶୂନ୍ୟ ଦୁର୍ବିଷହ ହୋଇପଡ଼ିଛି। ଦିନରେ ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ବାବୁମାନେ ସିନା ଏସି ଗାଡ଼ି ଏବଂ ଏସି ମେସିନ୍ ଚାଲିଥିବା କୋଠରୀରେ ରହି ନିଜର କାର୍ଯ୍ୟ କରୁଛନ୍ତି, ହେଲେ ଗରିବ ଲୋକଙ୍କ ଜୀବନ ଯାତ୍ରା ଅସହ୍ୟ ଯନ୍ତ୍ରଣା କବଳିତ। ଏ କ୍ଷେତ୍ରରେ ଈଶ୍ୱର ବି ଅସହାୟ ହୋଇପଡ଼ିଥିବା ପରି ମନେ ହେଉଛି। ଆଗକୁ ସମୟ ଆସୁଛି ଯେତେବେଳେ ଏସି ବି କାମ କରିବ ନାହିଁ। ଗରିବଙ୍କ ହାଡ଼ରେ ପ୍ରଚଣ୍ଡ ରୌଦ୍ରତାପକୁ ସମ୍ଭାଳି ନେବାର ଦକ୍ଷତା ଥିବ, ହେଲେ ଏସି ଭିତରେ ରହୁଥିବା ଧନୀ ଲୋକ କିନ୍ତୁ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ପ୍ରକୃତି ନିକଟରେ ବିଜ୍ଞାନ କେତେ ଅସହାୟ, ତାହା ବଡ଼ ବଡ଼ ବୈଜ୍ଞାନିକମାନେ ବି ବୁଝିଛନ୍ତି। ଭଗବାନ ସୃଷ୍ଟିର ବୁଦ୍ଧିଆ ଜୀବ ଭାବେ ମଣିଷକୁ ଗଢ଼ିଥିଲେ। ସେଇ ମଣିଷ ହାତରେ ଦେଇଥିଲେ ଅମୂଲ୍ୟ ଜଙ୍ଗଲ ଓ ପରିବେଶ ସୁରକ୍ଷାର ଦାୟିତ୍ୱ। ହେଲେ ସୁରକ୍ଷା ପରିବର୍ତ୍ତେ ବର୍ଷ ବର୍ଷ ଧରି ମଣିଷ ପ୍ରକୃତି ଓ ପରିବେଶ ଉପରେ ଅତ୍ୟାଚାର କରିଚାଲିଛି। ମଣିଷ ହିଁ ପରିବେଶ ଧ୍ୱଂସର କାରଣ ସାଜିଛି। ଶିଳ୍ପ ଅଭିବୃଦ୍ଧି, ସଡ଼କ, କୋଠାବାଡ଼ି ନାମରେ ମଣିଷ ପାହାଡ଼ ପର୍ବତ, ଗଛ ବୃକ୍ଷ ଓ ପରିବେଶକୁ ଦିନକୁ ଦିନ ଶେଷ କରିବାରେ ନିଜର ପାରିବା ପଣିଆର ସଂକେତ ମନେ କରୁଛି। ଏହିସବୁ କାରଣରୁ ବାୟୁମଣ୍ଡଳରୁ ଅମ୍ଳଜାନ କମି ବିଷାକ୍ତ ଅଙ୍ଗରକାମ୍ଳ ବଢ଼ିବାରେ ଲାଗିଛି। କାରଖାନାରୁ ବାହାରୁଥିବା ଗ୍ୟାସ୍ ଓ ଅନ୍ୟ ରାସାୟନିକ ପ୍ରକ୍ରିୟା ଏବଂ ପ୍ରତିକ୍ରିୟାରୁ ପ୍ରଦୂଷିତ ହେବାରେ ଲାଗିଛି ବାୟୁ, ଜଳ, ମୃତ୍ତିକା। ଏହା ସହ ପାହାଡ଼ ପର୍ବତର ଦ୍ରୁତ ଅବକ୍ଷୟ ମଧ୍ୟ ପୃଥିବୀର ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଏହି କାରଣରୁ ଆଉ 6ଟି ଋତୁକୁ ଅନୁଭବ କରି ହେଉନାହିଁ। 6 ଋତୁ ଏବେ 7 ସପନ। ହେମନ୍ତ ଓ ଶରତ ଋତୁର ଠିକଣା ମିଳୁନି। ଆମ ପରପିଢ଼ି ଏହି 2 ଋତୁକୁ ଅନୁଭବ କରିପାରିବେ ନାହିଁ। କୋଇଲିର କୁହୁତାନ ଶୁଣିପାରିବେ ନାହିଁ। ଶୀତ ବି ଆସ୍ତେ ଆସ୍ତେ ହଜିଯାଉଛି। ଶୀତରେ ଆଉ ଗରମ ପୋଷାକ ଦରକାର ହେଉନି କିମ୍ବା ହାଡ଼ଭଙ୍ଗା ଶୀତକୁ ଲୋକେ ସମ୍ମୁଖୀନ ହୋଇପାରୁନାହାନ୍ତି। ଆଷାଢ଼ ମାସରେ ବେଙ୍ଗ ବେଙ୍ଗୁଲିଙ୍କ ରାବ ହେଉ କିମ୍ବା ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭାସିବାର ମଉଜ ଧୀରେ ଧୀରେ ହଜିଯାଉଛି। ବୈଶାଖ ଜ୍ୟେଷ୍ଠ କଥା ଦୂରେ ଥାଉ, ବର୍ଷର ଅଧିକାଂଶ ସମୟ କେବଳ ପ୍ରଚଣ୍ଡ ରୌଦ୍ରତାପ ଏବଂ ପ୍ରଚଣ୍ଡ ଖରା ବଢ଼ି ବଢ଼ି ଚାଲିଛି। ଆକାଶରୁ ଅଗ୍ନିବର୍ଷା ପରି ସୂର୍ଯ୍ୟଦେବଙ୍କର କିରଣର ଉତ୍ତାପ। ଧ୍ୱଂସାଭିମୁଖୀ ପରିବେଶ ଏବଂ ବାୟୁ ପ୍ରଦୂଷଣର ମୂଳ କାରଣ ହେଉଛି ମଣିଷର ଆଧୁନିକତାପୂର୍ଣ୍ଣ ଜୀବନଶୈଳୀ ଓ ତଥାକଥିତ ଉନ୍ନତି। ଏହି ଉନ୍ନତି କେବଳ ମୁଁ ସର୍ବସ୍ୱ, ମୁଁ କେତେ ପ୍ରକୃତି ଏବଂ ପରିବେଶ ଉପରେ ଅତ୍ୟାଚାର କରି ନିଜ ସୁଖକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ମଣିଷ ପାଇଁ ବସୁଧୈବ କୁଟୁମ୍ବକମର ମହାନ ବାର୍ତ୍ତା ହେଉଛି ଆମ ଧର୍ମ, ସଂସ୍କୃତି ଓ ପରମ୍ପରା। କୌଣସି ପଶୁ ପାଇଁ ଏହା ଶିଖାଯାଇ ନଥିଲା। ହେଲେ ନିଜ ସୁଖ ପାଇଁ ଏହି ମହାନ ବାର୍ତ୍ତାକୁ ନିଜ କ୍ଷେତ୍ରରେ କାର୍ଯ୍ୟକାରୀ କରୁନଥିବା ମଣିଷଟି କିପରି ଜଣେ ଧାର୍ମିକ, ସଂସ୍କୃତି ସମ୍ପନ୍ନ କିମ୍ବା ଦେଶପ୍ରୀତି ଥିବା ମଣିଷ ହୋଇପାରିବ? ତାହେଲେ ମନ୍ଦିରରେ ମିଛ ନଡ଼ିଆ ବାଡ଼ା, ଦୀପ ଜଳାଇବା, ମାଇକ୍ ଲଗାଇ ଭାଗବତ ପାଠ ଏବଂ ଅଷ୍ଟପ୍ରହରୀର ମାନେ କ'ଣ? ଆମ ସଂସ୍କୃତି ତ ତୁଳସୀ, ବେଲ, ଅଶ୍ୱତତ, ସାହାଡ଼ା, ବର, ଆମ୍ବ, ଅଁଳା, ମନ୍ଦାର, ନିମ୍ବ ପରି ଅନେକ ବୃକ୍ଷକୁ ଦେବତା ସମ ପୂଜା କରିବାକୁ ଶିଖାଇଛି। ଆମ ଶିବଲିଙ୍ଗ, ଆମ ଦେବୀ ମୂର୍ତ୍ତି ପଥରରେ ନିର୍ମିତ। ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଠରେ ନିର୍ମିତ। ମାଟି ପୂଜା ଆମ ପରମ୍ପରା। ସେଇ ବୃକ୍ଷ, ପଥର, ମାଟି ପ୍ରତି ଆମେ ନିର୍ଦ୍ଦୟ ହେବା କେମିତି? ତାର ଚୋରି ଏବଂ ହରିଲୁଟ କରିବା କିପରି? ଭଗବାନ ଶ୍ରୀକୃଷ୍ଣ ପାହାଡ଼କୁ ଟେକି ଧରି ଆମକୁ ପାହାଡ଼ ପୂଜା କରିବା ଶିଖାଇଥିଲେ, ଏହାର ବିଲୋପ ଏବଂ ଧ୍ୱଂସ ଶିଖାଇ ନଥିଲେ। ବିଶ୍ୱତାପନ ଦିନେ ସୃଷ୍ଟିର ବିନାଶର କାରଣ ହେବାକୁ ଯାଉଛି। ବିନାଶକୁ ଆମନ୍ତ୍ରଣ କରୁଥିବା ବିକାଶକୁ କଦାପି ବିକାଶ କୁହାଯାଇ ନପାରେ। ଏହା କେବଳ ବିକାଶର ମାର୍କାରେ ବିନାଶର ମାର୍କେଟିଂ। ବାୟୁ ପ୍ରଦୂଷଣ ଓ ଧ୍ୱଂସାଭିମୁଖୀ ପରିବେଶ ନିଶ୍ୱାସ ପ୍ରଶ୍ୱାସ, ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ସାଙ୍ଗକୁ କର୍କଟ ରୋଗ ଭଳି ଅନେକ ପ୍ରକାରର ଶାରୀରିକ ରୋଗ ବୃଦ୍ଧି କରିଥାଏ। ଏଥିପାଇଁ ଅନେକ ବ୍ୟକ୍ତି ଓ ପରିବାର ଅସହ୍ୟ ଯନ୍ତ୍ରଣା ପାଉଛନ୍ତି। ଏଥିପାଇଁ କେବଳ ମଣିଷ ଦୁର୍ଦ୍ଦଶା ଭୋଗୁନାହିଁ, ବରଂ ପଶୁ, ପକ୍ଷୀ, ଗଛ, ଲତା ଦିନକୁ ଦିନ ବିଲୁପ୍ତି ପଥରେ ଆଗେଇ ଚାଲିଛନ୍ତି। ଆବାସ ଯୋଜନାରେ ଘର ପାଇବା, ରାସ୍ତାଘାଟ ନିର୍ମାଣ କରିବା, ଗାଁ ପୋଖରୀ ଖୋଳିବା, ରାସନ କାର୍ଡରେ ଚାଉଳ ଓ ଅନ୍ୟ ସାମଗ୍ରୀ ପାଇବା ଠାରୁ ସ୍କୁଲ କଲେଜ ନିର୍ମାଣ ପର୍ଯ୍ୟନ୍ତ ଆଉ ପ୍ରସଙ୍ଗ କିମ୍ବା ବ୍ୟକ୍ତି ଓ ସାମାଜିକ ସମସ୍ୟା ହେବା ଅପେକ୍ଷା ପରିବେଶର ସମୃଦ୍ଧି ହିଁ ମୂଳ ପ୍ରସଙ୍ଗ ହେବା ଆବଶ୍ୟକ। ଏହି ସମୟ ଆସିଗଲାଣି। ଲୋକ ରହିଲେ ଦେଶ ରହିବ ଏବଂ ସରକାରର ଆବଶ୍ୟକତା ହେବ। ଦିନ ଆସୁଛି ଯେତେବେଳେ ଅବୁଝା ଏବଂ ଅମାନିଆ ମଣିଷ କେବଳ ବୁଝିବ ନାହିଁ, ସରକାର ବି ବୁଝିଯିବେ। ଯଦି ରାତାରାତି ବିମୁଦ୍ରୀକରଣ କରାଯାଇ ନୋଟବନ୍ଦୀ କରାଯାଇ ପାରିଲା, ଯଦି ରାତାରାତି କରୋନା ପାଇଁ ଠେଙ୍ଗା ଓ ଘଣ୍ଟାରେ ଲକଡାଉନ ଏବଂ ସଟଡାଉନ ହୋଇପାରିଲା, ତେବେ ସେହି ସରକାର ଜୀବଜଗତ ପାଇଁ ପରିବେଶ, ପାହାଡ଼, ପର୍ବତ, ଗଛଲତାର ସୁରକ୍ଷା କାହିଁକି କରିପାରିବେ ନାହିଁ? ଧ୍ୱଂସାଭିମୁଖୀ ପରିବେଶ କରୋନା ଅପେକ୍ଷା ବି ବିପଜ୍ଜନକ। ଏ କଥାଟି ଆମ ସରକାର ବୁଝିଛନ୍ତି, କାରଣ ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ପ୍ରଶାସକଙ୍କ ମିଳିତ ମାନସିକତାରେ ସରକାର ଚାଲେ। ପରିବେଶ ସମୃଦ୍ଧ ହେଲେ ମଣିଷର ଜୀବନ ଓ ଜୀବିକା ଆପେ ଆପେ ସୁଖ ସମୃଦ୍ଧି ପଥରେ ଆଗେଇ ଚାଲିବ। ସୁରକ୍ଷିତ ପାହାଡ଼, ପର୍ବତ, ପରିବେଶ, ଗଛଲତା ଦ୍ୱାରା ମାନବ ସମାଜର ଅର୍ଥନୈତିକ ବିକାଶ ହୋଇଥାଏ, ହେଲେ ଏହାର ତତ୍କ୍ଷଣାତ୍ ଫଳ ମଣିଷ ପାଇନଥାଏ। ଏହି ପରିବେଶର ସମୃଦ୍ଧି ଯେପରି ଦୀର୍ଘମିଆଦୀ କାର୍ଯ୍ୟକ୍ରମର ଫଳ, ସେହିପରି ଏଥିରୁ ମଣିଷ ମଧ୍ୟ ଦୀର୍ଘମିଆଦୀ ଫଳ ପାଇଥାଏ। ତେବେ ଏ କଥାକୁ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ମଣିଷର କାର୍ଯ୍ୟ ପାଇଁ ପରିବେଶ ଧ୍ୱଂସାଭିମୁଖୀ ଏବଂ ପରିବେଶ ଧ୍ୱଂସାଭିମୁଖୀ କାରଣରୁ ସଙ୍କଟରେ ପୃଥିବୀ। ହଁ, ସଙ୍କଟରେ ପୃଥିବୀ। ସଙ୍କଟରେ ପୃଥିବୀ, ଆଲୋଚନା କରୁଛନ୍ତି ସତୀଶ କୁମାର ବିଶ୍ୱାଳ।